बीएमसी को घारिछि स्वच्छता सह टिकस चिंता। स्मार्ट सिटी रे हेबो डिजिटल नंबरिंग सिस्टम। बीएमसी रखिबो राजधानीवासीक संपूर्ण विवरणी। खूब शीघ्र राजधानी रे आरंभ हेबाकु जाउछि डिजिटल डोर नंबरिंग सिस्टम। एही अभियान रे राजधानी रो प्रत्येक घरर डिजिटल नंबरिंग कराजिबो। एही प्रक्रिया रे प्रति घरर भिन्न भिन्न डिजिटल नंबरिंग हेबो, जहाद्वारा राजधानी प्रत्येक घरर संपूर्ण विवरणी बीएमसी पाखरे रहिबो। फळरे होल्डिंग टिकस आदाय ठू आरंभ करी बर्ज्यवस्तु परिचालना पर्यंत समस्त कार्य सुविधा हेबो। केउ घरु केते बर्ज्यवस्तु आदाय होउछि, किए होल्डिंग टिकस देउछि, किए फांकुछि, ए सबुर संपूर्ण तथ्य जानि पारिबो बीएमसी। एहा सहित एही प्रक्रिया माध्यमरे राजधानी नागरिक मानक सुरक्षा प्रति बीएमसी सचेतन हेबा सहित पदक्षेप नेब। ଏଇଟା ଅଲରେଡ଼ି ଇଏ କଲାଣି, ଅତିଶୀଘ୍ର ଆମେ ସେ ଡିଜିଟାଲ ନମ୍ବରିଂ ଆରମ୍ଭ କରିବୁ, କାରଣ ସେଇଟା ଟୁ ୱେରେ କରିବ। ଯେଉଁ ଏବେ ଆମେ ଷ୍ଟାର୍ଟ କରୁଛୁ ଯେ ଆମର ଭେହିକଲରେ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଇକିରି ଗାର୍ବେଜ୍ କଲେକ୍ସନ୍ ହେବ, ସେ ଡୋର୍ ଟୁ ନମ୍ବରିଂରେ ଆମେ ଜାଣିପାରିବୁ ଯେ କେଉଁ ଘରରୁ ଗାର୍ବେଜ୍ କଲେକ୍ସନ୍ ହେଲା, କେଉଁ ଘରରୁ ଗାର୍ବେଜ୍ କଲେକ୍ସନ୍ ହେଲାନି, ସେ ଇନଫର୍ମେସନ୍ ମଧ୍ୟ ଆମେ ପାଇପାରିବୁ। ତେବେ ବିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ସେପଟେ ଡିଜିଟାଲ ସିଷ୍ଟମ ହେବା ଦ୍ୱାରା ଭୁବନେଶ୍ୱରରେ ସମସ୍ତଙ୍କ ପାଖେ ନିଜର ସୂଚନା ରହିବ ଓ ସମସ୍ତେ ସମସ୍ତଙ୍କୁ ଜାଣିପାରିବେ ବୋଲି କହିଛନ୍ତି ସମାଜସେବୀ। ହଁ, ଅଭିୟସ୍ଲି ଆଧାର କାର୍ଡ ପରେ ସେଇଟା ଗୋଟେ ନିଶ୍ଚୟ ନୂଆ କିଛି ସିଷ୍ଟମ ଲଞ୍ଚ ହେଉଛି, ମାନେ ସେଇଟା ସବୁ ସିଟିଜେନ୍ ମାନଙ୍କ ଭଲ ପାଇଁ ହେଉଛି, ଏସ୍ପେଶିଆଲି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଯେମିତି ପିଲାମାନେ ବାହାରେ ଚାଲିଗଲା ପରେ ବୁଢ଼ା ବୁଢ଼ୀ ଟିକିଏ ବହୁତ ରହୁଛନ୍ତି, ତ ମୁଁ ବୋଧେ ଭାବୁଛି ସେମାନଙ୍କ ସିକ୍ୟୁରିଟି ଆଉ ଉତ୍ତରଦାୟିତ୍ୱ ପାଇଁ ସେଇଟା ବହୁତ ସାହାଯ୍ୟ କରିବ। ଆମେ ଗୋଟେ ଅନ୍ନୋନ୍ ଭଳିଆ ରହୁଛୁ ଏଠି, ଯେଉଁ ଭଳିଆ ରହୁଛୁ ଭୁବନେଶ୍ୱରରେ ଭାଇଚାରାରେ ଟିକିଏ କମ୍ ଥାଏ, ଯେମିତି କଟକ ଫଟକରେ ଅଛି, ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ସୋର୍ସ। ଡିଜିଟାଲ ହେଲେ ସବୁ ଜିନିଷ ଗୋଟେ ଜାଣିହେବ, ମାନେ ଗୋଟେ ଇନଫର୍ମେସନ୍ ରହିବ, ତ ସମସ୍ତେ ସମସ୍ତଙ୍କୁ ସେଇ ମାଧ୍ୟମରେ କିଛିଟା ଆଟଲିଷ୍ଟ ଜାଣିପାରିବେ। ନୋ ଡାଉଟ୍ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ବଟ୍ ସେଇଟା ସକ୍ସେସଫୁଲ୍ ହେବା ଦରକାର, କାହିଁକିନା ଆମର ପ୍ରତ୍ୟେକ ଜିନିଷଟା ଗୋଟେ ପର୍ଯ୍ୟାୟ ପରେ ତାର କିଛି ଆଉଟପୁଟ୍ ବାହାରେନି, ଯେଉଁଟାକି ଭାରି କଷ୍ଟ ଦିଏ। ପୂର୍ବରୁ ବିଏମ୍ସି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ସଫଳ ରୂପାୟନ ହୋଇପାରିନି। ଏବେ ପ୍ରଶ୍ନ ଉଠିଛି, ରାଜଧାନୀରେ ଆରମ୍ଭ ହେବାକୁ ଥିବା ଡିଜିଟାଲ ନମ୍ବରିଂ ସିଷ୍ଟମର ସଠିକ୍ ଭାବେ ପରିଚାଳନା ହେବ ତ, ନା ଲୋକ ଦେଖାଣିଆ କିଛି ଦିନ ପ୍ରକ୍ରିୟା ଚାଲିବ, ପରେ ଯଥାପୂର୍ବଂ ତଥା ପରଂ ସ୍ଥିତି ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।